ନମସ୍କାର ଦର୍ଶକ ବନ୍ଧୁ। ଜୀବନ ସାରା ସୁସ୍ଥ ରହିବା ପାଇଁ ଆଜି ଆମେ କେତୋଟି ହେଲ୍ଥ ଟିପ୍ସ ବିଷୟରେ ଜାଣିନେବା, ଯେମିତିକି ଆମେ ସାରା ଜୀବନ ସୁସ୍ଥ ରହିପାରିବା। ତ ଚାଲନ୍ତୁ ଦେଖିବା। 1 ନମ୍ବର, ସ୍ତନକୁ ବଢ଼େଇବା ପାଇଁ ପ୍ରତିଦିନ ସ୍ତନର ମାସାଜ କରନ୍ତୁ। ଏହାଦ୍ୱାରା ସ୍ତନରେ ବ୍ଲଡ୍ ଫ୍ଲୋ ହୋଇଥାଏ, ମାନେ ରକ୍ତ ସଞ୍ଚାଳନ ହୋଇଥାଏ। ଏହା ସହିତ ସୋୟାବିନ୍, ଧନିଆ, କ୍ଷୀର, ବିଟ୍, ଗାଜର ଏବଂ ଚିକେନ୍ ଖାଇଲେ ସ୍ତନ ବଡ଼ ହୁଏ। ଯେଉଁମାନଙ୍କର ସ୍ତନ ଛୋଟ, ସେମାନେ ଏହି ଉପାୟଟି ନିହାତି କରନ୍ତୁ। 2 ନମ୍ବର, ମଦ୍ୟପାନ, ଧୂମପାନ, ସୋଢ଼ା, କୋଲ୍ଡ ଡ୍ରିଙ୍କସ୍ ଏବଂ କଫିନ୍ ଯୁକ୍ତ ଜିନିଷ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ଅଧିକ ଲୁଣ ଖାଇବା ଦ୍ୱାରା ପରିସ୍ରା ମାଧ୍ୟମରେ କ୍ୟାଲସିୟମ୍ ବାହାରି ଯାଇଥାଏ। ତେଣୁ ଖାଦ୍ୟରେ ଲୁଣର ମାତ୍ରାକୁ କମ୍ କରନ୍ତୁ। 3 ନମ୍ବର, ସକାଳୁ ବେସନରେ ମୁହଁ ସଫା କରି ଗୋଲାପ ଜଳକୁ ଲଗାନ୍ତୁ। ଏହାଦ୍ୱାରା ଚେହେରାର ରଙ୍ଗ ସଫା ହୋଇଥାଏ, ସ୍କିନ୍ର କମ୍ପ୍ଲେକ୍ସନ୍ ଆମର ବ୍ରାଇଟ୍ ହୁଏ, ମୁହଁର ଉଜ୍ଜଳତା ବଢ଼ିଥାଏ। 4 ନମ୍ବର, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି, ମାନେ ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଦୃଷ୍ଟି ଶକ୍ତି ବଢ଼ିଥାଏ ଏବଂ ମଧୁମେହକୁ ନିୟନ୍ତ୍ରଣ ରଖିଥାଏ। ତ ସଜନା ଶାଗ ନିହାତି ଖାଆନ୍ତୁ। 5 ନମ୍ବର, ଶରୀରରେ କୌଣସି ସ୍ଥାନରେ ଯଦି ଆପଣଙ୍କର ଦାଗ ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆଳୁର ରସ ଲଗାଇ ଶୋଇବା ଉଚିତ। ଏହା ଜଲ୍ଦି ସବୁ ଦାଗ ଚିହ୍ନକୁ ଦୂର କରିଥାଏ, କଳାପଣକୁ ହଟେଇଥାଏ। ଏଇ ଛୋଟ ଉପାୟଟି ନିହାତି କରନ୍ତୁ, ବହୁତ କାମ ଦିଏ। 6 ନମ୍ବର, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ସବୁଦିନ ରାତିରେ ଆଲୋଭେରାର ଜେଲ୍ ସହିତ ଭିଟାମିନ୍ ଇର କ୍ୟାପସୁଲ୍ ମିଶାଇ ଲଗାନ୍ତୁ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଏହା ଶୁଖିଲାପଣ, ମାନେ ଡ୍ରାଏନେସ୍କୁ ଦୂର କରିଥାଏ। 7 ନମ୍ବର, ସପ୍ତାହକୁ ଦୁଇଥର କେଶରେ ନଡ଼ିଆ ତେଲ ମାସାଜ କରିବା ଦ୍ୱାରା କେଶ କୋମଳ ହୋଇଥାଏ ଏବଂ ଏହାଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଯାହାକି ଆମର କେଶ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ନିହାତି ଏହାକୁ କରନ୍ତୁ। 8 ନମ୍ବର, ଗର୍ଭବତୀ ମହିଳା ଶିଶୁ ଜନ୍ମ ହେବା ପରେ ଦହି ଏବଂ ହଳଦୀକୁ ଭଲ ଭାବରେ ମିଶାଇ ପେଟରେ ଲଗାଇବା ଦ୍ୱାରା ପେଟର ଷ୍ଟ୍ରେଚ୍ ମାର୍କ ବା ଚିହ୍ନ 90% ଦୂର ହୋଇଥାଏ। ଏହାକୁ 3 ମାସ ଲଗାତାର ଲଗାଇବାକୁ ପଡ଼ିବ, ନିହାତି ଭଲ କାମ ଦେବ। 9 ନମ୍ବର, ଥଣ୍ଡା କାଶରୁ ରକ୍ଷା ପାଇବା ପାଇଁ ଅଧିକ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଲେମ୍ବୁ ଏବଂ କମଳାର ଅଧିକ ବ୍ୟବହାର କରନ୍ତୁ। ନିୟମିତ ଯୋଗ କରନ୍ତୁ। 10 ନମ୍ବର, ମସ୍ତିଷ୍କକୁ ପ୍ରଖର କରିବା ପାଇଁ ଅଥବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ ଭିଜା ଯାଇଥିବା ଚାରିରୁ ପାଞ୍ଚଟି ବାଦାମ ବା ଆଲମଣ୍ଡସକୁ ଖାଆନ୍ତୁ। ନିହାତି ବହୁତ ଭଲ କାମ କରିବ। 11 ନମ୍ବର, ପାଣିକୁ ନିୟମିତ ଫୁଟେଇ 3ରୁ 4 ଲିଟର ପାଣି ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟେଡ୍ ହେଇକି ରହିବ, ଚେହେରାରେ ଚମକ ଆସିବ। 12 ନମ୍ବର, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ ରସକୁ ମିଶାଇକି ଚୁଟିରେ ଲଗାନ୍ତୁ। ଏହାଦ୍ୱାରା ଚୁଟିରେ ଚମକ ଆସିବା ସହିତ ଭଲ ରଙ୍ଗ ବି ଆସିଥାଏ। 13 ନମ୍ବର, ଦାନ୍ତରେ ଲେମ୍ବୁକୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ଧଳା ବା ସଫା ହୋଇଯାଇଥାଏ ଏବଂ କଳା ଦାନ୍ତ ବି ଧଳା ଦେଖାଯାଏ। 14 ନମ୍ବର, ଖଟା ପଦାର୍ଥ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ବାହାରିଥାଏ ଏବଂ ଦହି କିମ୍ବା ଖଟା ପଦାର୍ଥକୁ କଂସା ବାସନରେ ରଖି ଖାଇବା ଦ୍ୱାରା ଖାଇବା ବିଷ ସହିତ ସମାନ ହୋଇଥାଏ। ଏହା ନିଶ୍ଚୟ ଧ୍ୟାନ ରଖିବେ। 15 ନମ୍ବର, ସାଙ୍ଗେ ସାଙ୍ଗେ ପାଣି ପିଇ ଦୌଡ଼ିବା କଥା ନୁହେଁ କି ଉଠା ପକା ଭାରି କାମ କରିବା ଉଚିତ ନୁହେଁ। 16 ନମ୍ବର, କୁଲର ସାମ୍ନାରେ ବସି ଚେହେରାରେ ଆଇସ୍ କ୍ୟୁବ୍ ବରଫ ଲଗାଇବା ଦ୍ୱାରା ଯଦି ସ୍କିନ୍ ଆଲର୍ଜି ହୋଇଥାଏ, ତେବେ ଏହା ଜଲ୍ଦି ଠିକ୍ ହୋଇଯାଏ। ଚେହେରାର ରଙ୍ଗ ବି ସଫା ଦେଖାଯାଏ। କିନ୍ତୁ ଖରାରେ କି ରୋଷେଇ ଘରେ ଏମିତି କରିବା ଅନୁଚିତ ଅଟେ। 17 ନମ୍ବର, ଫୋନ୍ ଚାର୍ଜ ହେଉଥିବା ସମୟରେ କଲ୍ କରି କଥା ହୁଅନ୍ତୁ ନାହିଁ କି ଫୋନ୍ରେ ଅନ୍ୟ କାମ କରନ୍ତୁ ନାହିଁ ଏବଂ ଫୋନ୍କୁ ସର୍ବଦା ଫ୍ଲାଇଟ୍ ମୋଡ଼୍ରେ କରିକି ତାକୁ ଚାର୍ଜ କରନ୍ତୁ। 18 ନମ୍ବର, ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଚେଷ୍ଟା କରନ୍ତୁ ଆପଣମାନେ କେମିତି ସୁସ୍ଥ ରହିବେ। 19 ନମ୍ବର, ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍ କରି ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.